ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଉଭବ ଶିକ୍ଷାପାଠ ଓ ନାଟ ମଣ୍ଡଳୀର ନାଟ ମଞ୍ଚସ୍ଥ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ଦୀର୍ଘ 45 ଦିନର ନାଟ କର୍ମଶାଳାର ନିର୍ଯାସ ରୂପରେ ସୁନାବେଡ଼ା ଭଞ୍ଜ ମଣ୍ଡପରେ ଉଦିତ 14 ଏବଂ 16 ତାରିଖ ସନ୍ଧ୍ୟାରେ ମଞ୍ଚନ ହୋଇଯାଇଛି। ନାଟ୍ୟ ରଚନା କ୍ଷେତ୍ରରେ ଏକ ଅନବଦ୍ୟ ତଥା କାଳଜୟ ସର୍ଜନା ସୁରେନ୍ଦ୍ର ବର୍ମାଙ୍କର ସୁରବି ଅନ୍ତିମ କିରଣ ସେ ପେହଲି କିରଣ ତକ୍ର ଓଡ଼ିଆ ରୂପାନ୍ତର ସୂର୍ଯ୍ୟସ୍ତରୁ ସୂର୍ଯ୍ୟୋଦୟ ଭଞ୍ଜ ମଣ୍ଡପ ଦର୍ଶକ ମଣ୍ଡଳୀ ଦ୍ୱାରା ଆଦୃତି ଲାଭ କରିଛି ଓ ନାଟ ପ୍ରଦର୍ଶନ କ୍ଷେତ୍ରରେ ଏକ ଦିଗ ଉନ୍ମୋଚନ କରିଛି ବୋଲି ବେଶ କିଛି ନାଟକ ପ୍ରେମୀ ମତ ପୋଷଣ କରିଛନ୍ତି। ଉଭବର ସଭାପତି ଶ୍ରୀଯୁକ୍ତ ଦେବହରି ସାହୁ ତଥା ସମ୍ପାଦକ ବିଜୟ ପାତ୍ରଙ୍କ ଦକ୍ଷ ପରିଚାଳନା ତଥା ବିଶ୍ୱରଞ୍ଜନ କାନୁଗୁଙ୍କ ସକ୍ରିୟ ଦିଗଦର୍ଶନ ଉଭବର ମଞ୍ଚନ ପ୍ରକ୍ରିୟା ତଥା ନାଟ ପ୍ରଶିକ୍ଷଣ କାର୍ଯ୍ୟପ୍ରଣାଳୀକୁ ବଳିଷ୍ଠ ତଥା ଲୋକାଭିମୁଖୀ କରିଛି। ଶିମିଳିଗୁଡ଼ା, ସୁନାବେଡ଼ା ତଥା ଆଖପାଖ ଅଞ୍ଚଳର ନୂତନ ପ୍ରତିଭାର ବିକାଶ ତଥା ଏହି ଅଞ୍ଚଳର ଦର୍ଶକଙ୍କ ପାଇଁ ନିୟମିତ ଗୁଣାତ୍ମକ ନାଟ ମଞ୍ଚନର ଅଭିଳାଷକୁ ସାକାର କରିବା ଦିଗରେ ଉଭବ ପ୍ରତିଶ୍ରୁତିବଦ୍ଧ ବୋଲି ସଭାପତି ଶ୍ରୀଯୁକ୍ତ ସାହୁ ଗୁରୁତ୍ୱ ଆରୋପ କରିଥିଲେ। ରାଷ୍ଟ୍ରୀୟ ଦିଗ୍ବଳ ନୂଆଦିଲ୍ଲୀର ସ୍ନାତକ ଶ୍ରୀ ଦୋଳଗୋବିନ୍ଦ ରଥଙ୍କ ଓଡ଼ିଆ ଭାଷାନ୍ତର ଦୃଶ୍ୟ ରଚନା ଓ ନିର୍ଦ୍ଦେଶନାରେ ସୂର୍ଯ୍ୟସ୍ତରୁ ସୂର୍ଯ୍ୟୋଦୟ ପ୍ରାଣବନ୍ତ ହୋଇଥିଲା। ଅଭିନେତା ଅଭିନେତ୍ରୀ ତଥା ସମ୍ବାହକ ଭାବରେ ମଞ୍ଚରେ ତଥା ନେପଥ୍ୟରେ ଅବତୀର୍ଣ୍ଣ ହୋଇଥିଲେ ଅଭୟ ବେହେରା, ମଧୁଦୀପା ମଲ୍ଲିକ, ଆଶାରାଣୀ ଦାସ, ବବିତାରାଣୀ ଜେନା, ଶ୍ରୀ କୁମାର ବେହେରା, ବିଜୟ ପାତ୍ର, ରଶ୍ମିରଞ୍ଜନ ମହାନ୍ତି, ଦୀପକ କୁମାର ରାଉତ, ତ୍ରିଲୋଚନ ବେହେରା ଦକ୍ଷ ଭୂମିକା ନିର୍ବାହ କରିଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।